माने जेती के मु करिला बेले जेती के खुशी थली तबले जेती रे मु दिल्ली तांगो डबल खुशी हे गेली मु के एक्सपेक्ट करथले न हम देबी जे चॉकलेट देले मु माने इच्छा होनी खाय रे जंदे रखि देबी मे मोरी बेले मोना साईश्री बेरा तमे चित्रांकन सिखो हां सिखो जे ଗୋଟେ ଜଗନ୍ନାଥଙ୍କ ଗୋଟେ ପେଣ୍ଟିଂଟା ବନେଇଥିଲେ ମାନେ ଯେତିକି ମୁଁ କରିଲା ବେଳେ ଯେତିକି ଖୁସି ଥିଲି ତାପରେ ଯେତେବେଳେ ମୁଁ ଦେଲି ତାଙ୍କୁ ଡବଲ ଖୁସି ହେଇଗଲି ମୁଁ କେବେ ଏକ୍ସପେକ୍ଟ କରିଥିଲି ନୁହଁ ହଁ ମୁଁ ଦେବି ବହୁତ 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 ଖୁସି ଲାଗୁଛି ଦୁଇ ଘଣ୍ଟା ମତେ ସେ ତାପରେ ଚକୋଲେଟ୍ ଦେଲେ ଚାରିଟା ତାପରେ ମୋତେ ହାତରୁ ନେଲେ ବହୁତ ଖୁସି ଲାଗୁଛି ନା ମାମା କହୁଥିଲେ ତୁ ଜଲ୍ଦି ଜଲ୍ଦି କର ତାପରେ ପାଠ ପଢିବା ମୋ ବାବା କହୁଥିଲେ ଆରାମସେ ବସିକି କର ହଁ ତାପରେ ମୁଁ ଓଡ଼ିଶୀ ଡ୍ୟାନ୍ସର ସବୁଥିରେ ମୁଁ ଟାଇମ୍ ଦେଉଛି କିନ୍ତୁ ପାଠରେ ଟିକେ ଅଧିକ ଟାଇମ୍ ମୁଁ ଦେଉଛି ମୁଁ କହିବି ଥ୍ୟାଙ୍କ ୟୁ ମ୍ୟାମ୍ ମୋତେ ଦେଲେ ମୁଁ କହିବି ମାନେ ମୋତେ ଏକ୍ସପେକ୍ଟ ଥିଲା ହଁ ନେବେ ମୋତେ କିଛି ଦେବେନି ବଟ୍ ଯେ ଚକୋଲେଟ୍ ଦେଲେ ମୁଁ ମାନେ ଇଚ୍ଛା ହେଉନି ଖାଇବାରେ ଯେମିତି ରଖିଦେବି ମେମୋରୀ ଭଳିଆ ଖରାପ ହେଇଯିବ ଆଉ ତାଙ୍କ ହାତରୁ ମୁଁ ନେଇଛି